ସୋ ଗାଇସ୍, ଦର୍ଶକ ବନ୍ଧୁ, ଆଜି ଆପଣଙ୍କୁ ଭେଟେଇ ଦେବି ଆମ ଗାଁ ନଈ ଜଙ୍ଗଲ କେମିତି କ'ଣ ସବୁ ବାଟଘାଟ ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏଇଟା ହେଉଛି, ଦେଖିପାରୁଛନ୍ତି କେତେ ବଡ଼ ନଈ, କେତେ ବଡ଼ ଜଙ୍ଗଲ। ଦେଖନ୍ତୁ, ଏଇଟା ହେଉଛି ଆମର। ଦେଖନ୍ତୁ, ବୁଲଉଛି ମାନେ କେଉଁ ରେଟ୍ରେ ସବୁ ଦେଖିପାରୁଛନ୍ତି ଆପଣମାନେ। ଆଉ ଏପଟ ହେଉଛି ଯିବା ବାଟଟା। ବାଟଟା ଆପଣଙ୍କୁ ଦେଖେଇବି, ଆପଣ ବି ଚାଲନ୍ତୁ ମୋ ସହିତ, କ୍ୟାମେରା ସହିତ ଆସନ୍ତୁ। ଏଇଟା ହେଉଛି ଏମିତି ବାଟରେ ଗଲାବେଳେ ଏମିତି ଏଠି ବି ପ୍ରାୟ ଏଇଟା ଗୋଟେ ବଡ଼ ଗାଡ଼ିଆ ଏଇଟା। ଦେଖନ୍ତୁ, ଏଇ ଗାଡ଼ିରେ ଭଲ ମାଛ, ବଡ଼ ବଡ଼ ମାଛ, ଭାକୁର, ଶେଉଳ ଏସବୁ ଏଥିରେ ରୁହେ। ଆଉ ସେପଟ ପଟ ଦେଖିପାରୁଛନ୍ତି, ସେପଟ ପଟରେ ବି ମାନେ ସେତେବେଳେ ମୁଁ ଦେଖି ଆସିଛି ବି ଚିଙ୍ଗୁଡ଼ି ସବୁ ହେଉଥିଲେ। ବର୍ତ୍ତମାନ ବି ଚିଙ୍ଗୁଡ଼ି ଟିକେ କମିଯାଇଛି। ଆଉ ତାପରେ ଏପଟ ଲାଇନିକି ଆସରି, ଆପଣଙ୍କୁ ଟିକେ ଏପଟେ ଦେଖନ୍ତି। ଏଠି ଗୋଟେ ଥା ଅଛି, ଗୋଟେ ଆମର ବସିବା ପାଇଁ ଗୋଟେ ସୁବିଧା ଅଛି। ଜଙ୍ଗଲ ମଝିରେ ଗୋଟେ ବସିବା ପାଇଁ ଭଲ ସୁବିଧା, ଗୋଟେ ଅସୁବିଧା ସୁବିଧାରେ ଆସି ଏଠି ବସିପାରିବ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଭଲ ଚାନ୍ଦିନୀଟେ ବି ଅଛି। ଆଉ ତା ଆଗକୁ ଟିକେ ମାଡ଼ି ଯିବା। ବର୍ତ୍ତମାନ ପାଇଁ ମୁଁ ଆଗକୁ ଆଗକୁ ଯାଉଛି। ବର୍ତ୍ତମାନ ଏପଟେ ଆଉ ଗୋଟେ ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଯାହାହେଲେ ନିଜ ଗାଁ ନଈ ଜଙ୍ଗଲ ଯେମିତି ନିଜ ଗାଁର, ପର ଗାଁର ହେଇପାରିବନି। ଦେଖନ୍ତୁ, ଆଗକୁ ମୁଁ ଦେଖେଇଦେବି। ଆଉ ଏଠି ଗୋଟେ ଭଲ ଜିନିଷ ଅଛି, ମାନେ କିଛି ଅସୁବିଧା ହେଇପାରିବନି। ଯଦି ଅଜଣା ଲୋକ ଗୋଟେ ଆସିକି ପହଞ୍ଚିଯିବ, ଆ ଭିତରେ ପଶିଯିବ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଜଙ୍ଗଲ ମଝିରେ ବି ବର୍ତ୍ତମାନ ପାଇଁକା ଜଙ୍ଗଲ ମଝିରେ ଦେଖନ୍ତୁ କେତେ ବଡ଼ ବରଗଛ। ଏଠି ବି ସେ ଗୋଟେ ଚାନ୍ଦିନୀ ଅଛି। ଦେଖନ୍ତୁ ବରଗଛ, ଖରାଦିନ କ'ଣ ବର୍ଷା ଦିନ ଏଠି ବସିକିରି ଲୋକମାନେ କିଛିଟା କର୍ମ କରିପାରନ୍ତି। ଦେଖନ୍ତୁ, ଏଇ ଚାନ୍ଦିନୀଟା କେତେ ସୁନ୍ଦର ହେଇଛି, କିନ୍ତୁ ବରଗଛ ସକାଶେ ସେ ଚାନ୍ଦିନୀ ସବୁ ଫାଟି ଯାଇଛି। ତାପରେ ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଠି ହେଉଛି ଶ୍ମଶାନ ଅଛି। କ'ଣ ସରିଲା? ଦେଖନ୍ତୁ, ଏଇଟା ହେଉଛି ଶ୍ମଶାନ ଆଉ ତା ଦାଡ଼ୁ କଳ ଅଛି, କିଛି ଅସୁବିଧା ବି ହେବନି। ଆଉ ଗୋଟେ ଜିନିଷ, ଭଲ ଜିନିଷ ଦେଖେଇବି ଆପଣଙ୍କୁ। ଗାଁର ନଈ ନଈ, ଗାଁର ଜଙ୍ଗଲ ଜଙ୍ଗଲ, ଏ ଶ୍ମଶାନ ଦେଖ କେମିତି ଗୋଟେ ଭଲସେ ଦେଖନ୍ତୁ। ଦେଖିପାରୁଛନ୍ତି ଭଲସେ, ଉଇ ହୁଙ୍କା ହେଇଗଲାଣି। ଦେଖିପାରୁଛନ୍ତି, ଏଇଟା ବାଟଟା ଆମର ସିଧା ଯିବା ପାଇଁ। ଏଇଟା ବାଟଟା ଡାଇରେକ୍ଟ ବାହାରିବ ଏକାଥରେ ଆମର ରୋଡ଼ ଠେଇଁ ବାହାରିବ ଏ ବାଟଟା। ଆଉ ଇଏ ବାଟଟା କେବଳ ହେଉଛି ସେ ଜଙ୍ଗଲ ଭିତରେ ଆଡ଼ିକି ଯିବାକୁ। ଇଏ ବଡ଼ ବଡ଼ ସବୁ ଗଛ ଥିଲା, ଗଛ ସବୁ ମରିଗଲେଣି ସବୁ, ମାନେ ବାତ୍ୟାରେ ଭାଙ୍ଗିଗଲା। ନହେଲେ ଝାଉଁ ଗଛ ଗୁରା ଏଥିରେ ସବୁ ଥିଲା, ଝାଉଁ ଗଛ ଥିଲା ଆଉ ବଡ଼ ବଡ଼ ଆକାଶିଆ ଗଛ। ଆଉ ତାପରେ ହେଉଛି ଆମର ଏପଟକୁ ଯିବା ଭାରି। ଏଇଟା ହେଉଛି ଟ୍ୟୁବୱେଲ୍ଟା, ଏଇଟା ଟ୍ୟୁବୱେଲ୍। ଏଠି ଲୋକଙ୍କ ଉପରେ ଅସୁବିଧା ସୁବିଧା ବି ଏଠି ଆସିକି ଗାଧୁଆ ଗାଧି କରିପାରନ୍ତି କିମ୍ବା ଲାଟ୍ରିନ୍ ଫାଟ୍ରିନ୍ ଯାଇପାରନ୍ତି। ଏଇଟା ହେଉଛି ଆମ ଗାଁ ନଈ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ମାତ୍ରା ସେୟାର କରିବେ, କମେଣ୍ଟ କରିବେ ଆଉ ମିଠା ମିଠା କଥା ବି କହିବେ। ଆଉ ତାପରେ ଆଉ ଗୋଟେ ଭଲ ଭିଡ଼ିଓ ପକେଇବି, ରାୟଗଡ଼ାର ଗୋଟେ ବ୍ଲଗ୍ କରିବି, ଛାଡ଼ିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।